କେନ୍ଦୁଝର ଗସ୍ତରେ ଥିବା ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟି ପିଏସି ଗୁରୁବାର ଦିନ ଯୋଡ଼ା ଖଣି ମଣ୍ଡଳ ବୁଲି ଖଣି ପରିଚାଳନା, ପ୍ରଦୂଷଣ ନିୟନ୍ତ୍ରଣ, ରାଜସ୍ୱ, ପରିପାର୍ଶ୍ୱିକ ବିକାଶ ଆଦି ଅନୁଧ୍ୟାନ କରିଛନ୍ତି। ସେହିପରି ଭଦ୍ରାସାହି ଅନ୍ତର୍ଗତ କାଶିଆସ୍ଥିତ JSPL ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଖଣିରେ ଅନୁଧ୍ୟାନ କରି କମିଟିର ସଦସ୍ୟ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ନୀଳଗିରି ବିଧାୟକ ସୁକାନ୍ତ ନାୟକ JSPL କାଶୀର ପ୍ରଦୂଷଣ ନିୟନ୍ତ୍ରଣ ଏବଂ ଜଳ ପ୍ରଦୂଷଣକୁ ରୋକିବା ଦିଗରେ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହ ସୁନ୍ଦର ଭାବରେ ପରିବେଶକୁ ଦେଖି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରପକ୍ଷେ ଯୋଡ଼ା ଖଣି ମନ୍ତ୍ରିମଣ୍ଡଳର ଅନ୍ୟ ଖଣି ଉପରେ ଅନୁଧ୍ୟାନ କରି କ୍ଷୁବ୍ଧ ହୋଇଥିଲେ। ଖଣି କାର୍ଯ୍ୟରେ ବ୍ୟାପକ ଅନିୟମିତତା ପାଇଁ ଖଣି ରାଜସ୍ୱ କମୁଛି ବୋଲି PSC କମିଟି ଅଧ୍ୟକ୍ଷ ମୋହନ ଚରଣ ମାଝୀ ପ୍ରକାଶ କରିଥିଲେ। କେନ୍ଦୁଝର ଅଞ୍ଚଳରେ ଥିବା ଖଣି କମ୍ପାନୀଗୁଡ଼ିକରେ ଓଡ଼ିଶା ପବ୍ଲିକ ଆକାଉଣ୍ଟ କମିଟିର ଅଧ୍ୟକ୍ଷ ମାନନୀୟ କେନ୍ଦୁଝର ଜିଲ୍ଲାର ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମେ ଜଜାଙ୍ଗସ୍ଥିତ JSPL ଖଣି ପରିଦର୍ଶନ କରିଥିଲେ ଏବଂ ସେଠାରେ ଲୁହାପଥରର ମାନ ନିର୍ଦ୍ଧାରଣରେ ହେରଫେର ଓ ଓଜନର ହେରଫେର କରି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି କିପରି କରୁଛନ୍ତି ବୋଲି ସେଠିକାର ଅଧିକାରୀମାନଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଏବଂ ପରେ ଗଣୁଆ ମାଇନ୍ସ ଓ ଶେଷରେ JSPL କାଶିଆ ମାଇନ୍ସକୁ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। କମିଟିର ଗସ୍ତ ସମୟରେ ଉପଜିଲ୍ଲାପାଳ ସୁକାନ୍ତ ମାଝୀ, ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ମୁଖ୍ୟ ପ୍ରଶାନ୍ତ କର, ଯୋଡ଼ା ଖଣି ମନ୍ତ୍ରିମଣ୍ଡଳ ଉପନିର୍ଦ୍ଦେଶକ ଉପସ୍ଥିତ ଥିଲେ। ବସିକି ତାଙ୍କ ରେକର୍ଡକୁ ଆମେ ଲକ୍ଷ୍ୟ କରୁଥିଲୁ, କାଗଜ ପତ୍ର ତନଖି କରୁଥିଲୁ, ସେଥିରୁ ଆମେ ଯାହା ଜାଣିଲୁ ସୋ ଫାର୍ ଏଜ୍ ଏନ୍ଭାରମେଣ୍ଟାଲ ପଲ୍ୟୁସନ୍ ଇଜ୍ କନ୍ସର୍ନ, ଏଠି ଯେଉଁ ଦୁଇଟା ଏକ୍ସପେକ୍ଟ ଆସୁଛୁ, ଏୟାର ପଲ୍ୟୁସନ୍ ଏବଂ ୱାଟର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ଟା ଏଠି ହେଉନାହିଁ ମୁଁ ଯାହା ଜାଣିପାରୁଛି, ବିକଜ୍ ଦେ ହାଭ୍ ଇନଷ୍ଟଲ୍ଡ ହାୟର କ୍ୟାପାସିଟି ପ୍ୟୁରିଫାୟର। ବିଭିନ୍ନ ସମୟରେ ଇଏ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଯେଭଳି ଭାବରେ ରାଜସ୍ୱ ଆଦାୟ ହେଉଥିଲା ତାହା ଏବେ କମିଯାଇଛି ଏବଂ ବିଧାନସଭାର ତଥ୍ୟ ମଧ୍ୟ କହୁଛି ଯେ ବ୍ୟାପକ ଭାବରେ ଖଣି ଅଞ୍ଚଳରେ ଦୁର୍ନୀତି ହେଉଛି ଏବଂ ଆପଣଙ୍କର ବ୍ୟାପକ ଭାବରେ ଅନିୟମିତତା ହେଉଛି ଏବଂ ସେଥିପାଇଁ ଜିଲ୍ଲାର ବିଭିନ୍ନ ଖଣିକୁ ପରିଦର୍ଶନ କରିବା, ସ୍ପଟ୍ ଭିଜିଟ୍ କରି ତା ରିପୋର୍ଟ ମାଗିବା ଏବଂ ଆପଣଙ୍କର ଅନେକ ସମୟରେ ଷ୍ଟେଟ୍ ଲେବଲ୍ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ମଧ୍ୟ ବିଭିନ୍ନ ଖଣିକୁ ଚଢ଼ଉ ଜାରି ରହିଛି ଏବଂ ସେଥିରେ ଆପଣଙ୍କର ଇଲିଗାଲ୍ ମାଇନିଂ ଅପରେସନ୍ ସହିତ ଆପଣଙ୍କର ହାଇ ଗ୍ରେଡ଼୍କୁ ଲୋ ଗ୍ରେଡ଼୍ରେ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଚୋରା ଚାଲାଣ କରିବା, ଯେତିକି ପ୍ରଡ଼କ୍ସନ୍ କରିବା କମ୍ ଦେଖେଇବା, ବେଶୀ ପ୍ରଡ଼କ୍ଟ ମାନେ ତାକୁ ଚାଲାଣ କରିବା, ଇଏ ଧରପଗଡ଼ ହେଲା ପରେ ଆପଣଙ୍କର ଅନେକ ପ୍ରାଇଭେଟ୍ର ଯେଉଁ ଅପସନ୍ ନେଇଥିବା ଲେସିମାନେ ତାଙ୍କ ପାଖରୁ ଦୋଷ ତ୍ରୁଟି ବାହାରିଛି ଏବଂ ତାଙ୍କୁ ଦଣ୍ଡବିଧାନ ଅର୍ଥାତ୍ ଫାଇନ୍ ମଧ୍ୟ କରାଯାଇଛି। ଆଉ ସେଥିପାଇଁ ଆପଣଙ୍କର ସେ JSW ହେଲା, JSPL ହେଲା ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଖଣି ଅଛି, ବହୁତ ଖଣି ଅଛି, ସେମାନଙ୍କ ପାଖରୁ ଯେଉଁ ଭଳିଆର ଅନିୟମିତତା ବାହାରିଛି, ନିଜେ ଷ୍ଟେଟ୍ ଲେବୁଲ୍ ଯେଉଁ ସ୍କ୍ୱାଡ୍ ପାର୍ଟି ଧରୁଛନ୍ତି ତାକୁ ଆମେ ଏଠି ଅନ୍ ଦି ସ୍ପଟ୍ରେ ଆମେ ରେକର୍ଡ଼, ଯେଉଁଟାକି PSC କମିଟିର କ୍ଷମତା ଅଛି, AG ବା ଅଡିଟ୍ ଯାହା ରିପୋର୍ଟ ଦେବ ଏବଂ ପବ୍ଲିକ ଯେଉଁ କମ୍ପ୍ଲେନ୍ କରିବ ତାକୁ ସ୍ପଟ୍ ଭିଜିଟ୍ କରିକି ତାକୁ ରିପୋର୍ଟ ନେଇକି ତାକୁ ତର୍ଜମା କରିବ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ୍ TV।